ଖଇରଖମ ପଞ୍ଚାୟତର ଥୁଆମୂଳ ଗ୍ରାମର ତଳସାହିରେ ଏକ 3 ହାତର ଚାଳ ଘର। ଉପରେ ନଡ଼ା ଛପରରେ ଠାଇଁ ଠାଇଁ କଣା। ଭିତରୁ ଦେଖାଯାଏ ମୁକ୍ତ ଆକାଶ। ଘର ଭିତରେ ରାତିରେ ଜହ୍ନ ଆଲୁଅ ବି ଦେଖାଯାଏ। ଏପରି ଏକ ଘରେ ମୁଣ୍ଡ ଗୁଞ୍ଜିଛନ୍ତି ଅସହାୟ ଓ ଭିନ୍ନକ୍ଷମ ବିଧବା ମହିଳା ସୁମତି ସାମଲ। ପୁଅ ଦୀପକକୁ 4 ବର୍ଷ ହୋଇଥିବା ବେଳେ ଝିଅ ଦୀପା ଗର୍ଭରେ ଥିବା ସମୟରେ ବାପା ଚାଲିଗଲେ ଆରପାରିକୁ। ଝିଅ ଜନ୍ମ ହେବା ପରେ ପୂର୍ବରୁ ବାପକୁ ହରାଇବା ସହ ଉଭୟ ଭାଇ ଓ ଭଉଣୀ ବାପ ଛନ୍ନ ହୋଇଗଲେ। ସୁମତି ଭିନ୍ନକ୍ଷମ ହେବା ଯୋଗୁଁ କିପରି ପରିବାର ପ୍ରତିପୋଷଣ କରିବେ ତାହା ନେଇ ଚିନ୍ତାରେ ବୁଡ଼ିଗଲେ। ଏପଟେ ଘର ଖଣ୍ଡିଏ ନାହିଁ ଚଳିବା ପାଇଁ। ଛୁଆ 2 ଜଣଙ୍କ ମୁହଁକୁ ଚାହିଁ ସୁମତି ମୂଲ ଲାଗି ଦିନ କାଟି 2 ପଇସା ଆଣିବା ପାଇଁ ଅଣ୍ଟା ଭିଡ଼ିଲେ। ଶେଷରେ ନାବାଳକ ପୁଅ ଦୀପକ ମାର କଷ୍ଟ ଦେଖି ପାଠପଢ଼ା ଛାଡ଼ି ଦାଦନ ସାଜି ବାହାରେ ରାଜ୍ୟ କାମକୁ ବାହାରି ଚାଲିଗଲା। ଘରେ ସୁମତି ଆଉ ଝିଅ ଦୀପା। ଇନ୍ଦିରା ଆବାସଟିଏ ପାଇଁ ବ୍ଲକରେ ଆବେଦନ କରି ବର୍ଷ ପରେ ବାରମ୍ବାର ଦୌଡ଼ି ମଧ୍ୟ ଆଜି ପର୍ଯ୍ୟନ୍ତ ଘରଟିଏ ସହାୟତା ମିଳିଲା ନାହିଁ। ଘରଟିଏ ହୋଇଗଲେ ମୂଲ ଲାଗି ଜୀବନ ଅତିବାହିତ କରିବେ ବୋଲି ଦୁଃଖର ସହିତ କହିଛନ୍ତି ସୁମତି। ଘଟଣା ସମ୍ପର୍କରେ ବିଡ଼ିଓଙ୍କ ସହ ଯୋଗାଯୋଗ କରିବାରେ ସେ ନିଶ୍ଚିତ ପାଇବେ ଓ ତାଙ୍କ ଉପରେ ତଦନ୍ତ କରାଯିବ ବୋଲି ପ୍ରକାଶ କରିଛନ୍ତି। ଏପଟେ ଘରକୁ ଅପେକ୍ଷା କରିଛନ୍ତି।